ହାଇ ସାଙ୍ଗମାନେ, ଆମେ ଅଳ୍ପ ସମୟ ଭିତରେ କେମିତି ବାଦାମ ଲଡ଼ୁ ବନେଇ ପାରିବା। ମୁଁ ଗୁଡ଼ ନେଇଯାଇଛି, ନେଇକି କାଟି ଦେଇଛି। ଏଇଠି ଦେଖନ୍ତୁ, କାଟିକି ମୋର ରଖିଦେଇଛି ଗୋଟେ ପାତ୍ରରେ, ଦେଖନ୍ତୁ। ତାପରେ ମୁଁ ବାଦାମ ନେଇଛି, ଆଗରୁ ତ ଭଜା ଥିଲା, ଆପଣ ସାଙ୍ଗେ ସାଙ୍ଗେ ବି ଭାଜି ପାରିବେ। ମୁଁ କମ୍ ମାନେ ଉଷୁମ କରିବାକୁ ଭାଜି ନେଇଛି, ଦେଖନ୍ତୁ। ଏଇ ଟାଇପ୍ର ଟିକେ ଭାଜିଦେବେ, ବେଶୀ କଡ଼ା ଭଜା କରିବେନି, ନର୍ମାଲ୍ ଭଜା ରଖିବେ। ଦେଖନ୍ତୁ, ଏବେ ହେଇଗଲା ବାଦାମ ଭଜା ପ୍ରସ୍ତୁତ। ଗୋଟେ ପାତ୍ରରେ ମୁଁ ଗୁଜୁରାତି କିଛି ନେଇଛି, ତାକୁ ଛେଚିକି ଦେଲେ ତା'ର ଫ୍ଲେଭରଟା ଭଲ ଆସିବ। ଦେଖନ୍ତୁ, କଢ଼େଇଟା ମୁଁ ବସେଇଥିଲି, ଗରମ ହେଇଗଲା। ଗରମ ହେଲା ପରେ ମୁଁ କଟା ହେଇଥିବା ଗୁଡ଼କୁ ତା ଦେହରେ ଦେଇଦେଲି। ମେଲ୍ଟ ହେବା କିଛି ସମୟ ଛାଡ଼ିଦେବେ। ଆପଣମାନେ କଣ୍ଟିନ୍ୟୁ ଚଲେଇବେ, ନହେଲେ ତ ବିଣ୍ଡା ଭାଙ୍ଗିବନି, ନହେଲେ ଲାଗିଯିବ। ଲାଗିଗଲେ ଭଲ ପୋଡ଼ିଯିବ, ଭଲ ଲାଗିବନି, ପୋଡ଼ାଳିଆ ଲାଗିବ। ଆପଣ ଦେଖନ୍ତୁ, ଏମିତି କଣ୍ଟିନ୍ୟୁ ଚଲେଇବେ। ଚଲା ଛେଚିକି ରଖିଥିବା ଗୁଜୁରାତି ପେଷ୍ଟଟାକୁ ଆପଣ ତା ଦେହରେ ଦେବେ, ବହୁତ ଭଲ ଫ୍ଲେଭର୍ ଆସିବ, ବାସ୍ନା ଭଲ ହେବ, ଖାଇବାକୁ ଭଲ ଲାଗିବ। ଏଇଠି ଦେଖନ୍ତୁ, ଆମର ଗୁଡ଼ଟା ମାନେ ହେଇ ଆସିଲାଣି। ଏଇଠି ଆମେ ଅଳ୍ପ କିଛି ଗୋଟେ ପାତ୍ରରେ ପାଣି ରଖିକି ଚେକ୍ କରି ନେବା ଯେ ହେଇଗଲା। ଏବେ ଦେଖନ୍ତୁ, କମ୍ ଇଏ ସମୟ ଭିତରେ ଏବେ ଆମେ ବାଦାମ ତା ଦେହରେ ପକାଇଦେବା। ପକାଇ କିଛି ସମୟ ଆମେ ଗୋଳେଇ ନେବା। ଦେଖନ୍ତୁ, ଏଇ ଟାଇପ୍ର ମିକ୍ସ କରିବାକୁ ଦେବେ। ହେଇଗଲା। ଏବେ ମୁଁ ଗୋଟେ ଗରମ ଗରମ ରଖି ଗୋଟେ ପାତ୍ରକୁ କାଢ଼ି ନେଇଛି। କାଢ଼ି ନେଇକି ମୁଁ ତାକୁ କିଛି ପାଣିରେ ହାତ କରିକି ଏଇ ଟାଇପ୍ର ଗୋଲାକାର କରିକି ନେବ, ଗୋଲେଇ ଗୋଲେଇ କରିକି ରଖିବ। ଗରମ ଗରମ ଥିବ, ଆପଣମାନେ ଲଡ଼ୁ ତିଆରି କରିବେ, ନହେଲେ ଶୁଖିଗଲା ପରେ ବହୁତ ଟାଣ ହେଇଯିବ, ହାଡ଼ ହେଇଯିବ, ଆପଣ ବନେଇ ପାରିବେନି। ଟିକେ ହାଲକା ଗରମ ଥିବ, ତେଲ ହାତ ହେଇକିନା ଆପଣ କିମ୍ବା ଘିଅ ହାତ ହେଇକିନା ଆପଣ ବନେଇ ପାରିବେ। ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇଗଲା।